ସୁଭଦ୍ର ମାନେ ବସି ମାନେ ବସି ମନ ଦୁଃଖରେ ଅସ୍ତ୍ର ଧାର ଧରୁଛନ୍ତି ଭକ୍ତ ମାନଙ୍କୁ ଧାର କରିବା ପାଇଁ ହେଲେ ପାର୍ବତୀ କେଉଁଠାରେ ଅଛନ୍ତି ଟିକେ ସ୍ମରଣ କରି ଭାଗ କରିବ
ପ୍ରଭୁ ଶଙ୍କର ଭଗବାନ ଆପଣ ଜାଣିପାରିବେ ପାର୍ବତୀଙ୍କ କଥା ଆପଣ ନ ଜାଣିଲେ ଆଉ କିଏ ଜାଣିବେ ପାର୍ବତୀ ଯେ କୌଣସି ପ୍ରକାରର ଶେଷ ବ୍ୟବହାର କରି ପୃଥିବୀକୁ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି ତାହେଲେ ଦେବଦେବ ମହାଦେବ ତାଙ୍କୁ ନିଶ୍ଚିନ୍ତ ଭାବରେ ପରାସ୍ତ କରି ଶାନ୍ତି କରିଥାନ୍ତି ତେଣୁ ଜ୍ଞାନ ରୂପଙ୍କ ଗଣେଶ ହେଉଛି ଆଜ୍ଞା ତାଙ୍କର ଏବଂ ଶିବ ଶାନ୍ତ ରୂପକ ଭାବକୁ ଯିଏ ବହିଥାନ୍ତି ସେ ହେଉଛନ୍ତି ଶିବ ତେଣୁ ଶିବ ହେଉଛନ୍ତି ତାଙ୍କର ଭାଇ ଯିଏ ଭାବକୁ ଧାରଣ କରି ଥାଏ ଭାବ ପ୍ରତି ଭାବରେ ଯିଏ ଭକ୍ତ ଭଗବାନ ବିହଳିତ ହୋଇଯାଆନ୍ତି ସେହିପରି ଭାବରେ ଭାଇ ରୂପରେ ଆଜ୍ଞା ଦେବଦେବ ମହାଦେବ ଭାବ ସ୍ୱରୂପ ରହିଲେ ତାଙ୍କ ପାଖରେ ଆଉ କାର୍ତ୍ତିକ କାର୍ତ୍ତିକ ହେଲା ଗଣେଶ ହେଲେ ଜ୍ଞାନ ଶିବ ହେଉଛନ୍ତି ପିତା ଆପଣଙ୍କର କାର୍ତ୍ତିକ ହେଲେ ପ୍ରଶ୍ନଟା ମୁଁ ଜାଣିଛି କାର୍ତ୍ତିକ ହେଲେ ତାତ ଆଚ୍ଛା ଆଚ୍ଛା ତାହେଲେ ଶିବ ଶିବ ଭାଇ ଆଚ୍ଛା ଶିବ ଭାଇ ଠିକ ଅଛି କାର୍ତ୍ତିକ ବାପା ଟିକେ ଆଗକୁ ପୁଣି ପାଇଯିବ ଟିକେ ଚାଲ ଦେଖି
ज्ञान रूपक जो मर्यादा भावटा थी से भाव सीमती बल
तेरा भक्त मानक दुख आत्मनाशन करते ज्ञान उपदेश जगमय को धार हो स्पष्ट प्रमाण अच्छे छाड़ प्रथम कथा पार्वती कहले कहले गणेश देढ़शूर कार्तिक बापा आउ भाई शिव गणेश जुगे जुगे गणेश शिवंकर पुओ बोली जानचे कि शिव बह कले जड़े गणेश बसते श्वेत गणेश प्रश्न उत्तर कह भल लगे कहीं ठीक कथा गणेश प्रकृत शिवंकर पुआ नित्य सत्य किंतु जुगे जुगे गणेश अच्छा तेणु गणेश केतुर शिवंकर बहुत बेले गणेश बसते प्रभु धन्यवाद We'll be right back.
ଭାରତରେ।